ପୁରୀର ସମୁଦ୍ର ଅଧରାତି ଆକାଶ କଳା, ବିଜୁଳି ବାରମ୍ବାର ଚମକୁଛି, ପବନ ଗର୍ଜନ କରୁଛି। ପାଣିପାଗ ବିଭାଗ ଘୋଷଣା କରିଛି ଆଜି ଭୟଙ୍କର ଝଡ଼ ଆସିବ। ଏହି ସମୟରେ ଶ୍ରୀଜଗନ୍ନାଥ ମନ୍ଦିରରେ ରାତିର ପହୁଡ଼ ଆରତି ସମାପ୍ତ ହୋଇଛି। ପୂଜାରୀମାନେ ଦ୍ୱାର ବନ୍ଦ କରୁଛନ୍ତି, ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଆଜି ରାତିରେ ପୁରୀକୁ ରକ୍ଷା କରନ୍ତୁ। ସକାଳେ ସମସ୍ତେ ଭାବିଥିଲେ ଗର୍ଭଗୃହ ଖୋଲିଲେ ପ୍ରଭୁ ସଦାପରି ଗହଣାରେ ଜ୍ୟୋତିର୍ମୟ ହୋଇ ଦେଖାଯିବେ। କିନ୍ତୁ ଦ୍ୱାର ଖୋଲିବା ମାତ୍ରେ ମୁଖ୍ୟ ପୂଜାରୀଙ୍କ ମୁହଁରୁ ଚିତ୍କାର ବାହାରିଗଲା। ଜଗନ୍ନାଥଙ୍କ ମୁକୁଟରୁ କିଛି ମୋତି ଗାୟବ ହଜିଥିଲା ଏବଂ ସିଂହାସନ ପାଖରେ ପଡ଼ିଥିଲା ବାଲି ଓ ଛୋଟ ଛୋଟ ସିପି। ସମସ୍ତେ ଆଶ୍ଚର୍ଯ୍ୟ, ରାତିରେ କିଏ ଆସିଥିଲା? ନା, ପ୍ରଭୁ ନିଜେ ସମୁଦ୍ରକୁ ଯାଇଥିଲେ। ପୁରୀଠାରୁ ଅଳ୍ପ ଦୂରରେ ରହୁଥିଲା ଜଣେ ଗରିବ ମାଛୁଆ ହରିଦାସ। ଫାଟିଥିବା ଧୋତି, ପୁରୁଣା ନୌକା, ଦୁର୍ବଳ ଜାଲ, କିନ୍ତୁ ଭରସା ପୁରା ଜଗନ୍ନାଥଙ୍କ ଉପରେ। ଝଡ଼ ସତର୍କବାଣୀ ଶୁଣି ଅନ୍ୟ ମାଛୁଆମାନେ ନୌକା ଲୁଚାଇ ଦେଲେ, କିନ୍ତୁ ହରିଦାସ ପାଖରେ ଏମିତି କିଛି ବ୍ୟବସ୍ଥା ନଥିଲା। ସେ ନୌକାକୁ ନିଜ ଝୋପଡ଼ିର ବାଉଁଶରେ ବାନ୍ଧି ପିଲାମାନଙ୍କୁ କହିଲା, ଡରନି, ଆମେ ସେଇ ପ୍ରଭୁଙ୍କର, ଯାହାଙ୍କ ମନ୍ଦିର ସେଠି ଆଲୋକିତ। ରାତି ଗଭୀର ହେଲା, ପବନ ଗର୍ଜିଲା, ଛପର ହଲିଲା, ସମୁଦ୍ରର ଶବ୍ଦ କାନ ଫାଟୁଥିଲା। ହରିଦାସ ଆଖି ବନ୍ଦ କରି କହିଲା, ପ୍ରଭୁ ନୌକା ଭାଙ୍ଗିଗଲେ ମୋ ପିଲାମାନେ କ'ଣ ଖାଇବେ? ଆପଣଙ୍କ ପାଖକୁ ଭୋଗ କିପରି ଆଣିବି? ସବୁ ଆପଣଙ୍କ ହାତରେ। ହଠାତ୍ ଦ୍ୱାରରେ ଭାରି ପାଦ ଶବ୍ଦ, ଠକ୍ ଠକ୍ ଠକ୍। ଦ୍ୱାର ଖୋଲି ସେ କିଛି ଦେଖିଲା ନାହିଁ, କିନ୍ତୁ ନୌକା ଆଡ଼କୁ ଦେଖି ସେ ସ୍ତବ୍ଧ ହୋଇଗଲା। ପବନ ମଧ୍ୟରେ ନୌକା ପାଖରେ ଠିଆ ହୋଇଥିଲା ଗୋଟିଏ ଦିବ୍ୟ ଆକୃତି। ମୁଣ୍ଡରେ ମୁକୁଟ, ଗଳାରେ ମୋତି। ସେ ନୌକା ଆଗରେ ପ୍ରାଚୀର ପରି ଠିଆ ହୋଇଥିଲେ। ପବନ ସେଠି ହାର ମାନୁଥିଲା, ଲହରୀ ଶାନ୍ତ ହେଉଥିଲା। ହରିଦାସ ବୁଝିଗଲା, ଏତେ ବଡ଼ ଜଗନ୍ନାଥ ମୋ ଛୋଟ ନୌକାର ରକ୍ଷକ। କିଛି ସମୟ ପରେ ଝଡ଼ ଥମିଗଲା, ଆକୃତିଟି ମଧ୍ୟ ଅଦୃଶ୍ୟ ହୋଇଗଲା। ନୌକା ପାଖରେ ବାଲି ମଧ୍ୟରେ ଚମକୁଥିଲା ଗୋଟିଏ ମୋତି। ସକାଳେ ମନ୍ଦିରରେ ଦେଖାଗଲା ମୁକୁଟରେ କିଛି ମୋତି ନାହିଁ। ସେହି ସମୟରେ ଜଣେ ସେବକ ଆସି କହିଲା, ଆଜ୍ଞା, ଜଣେ ମାଛୁଆ ଗୋଟିଏ ମୋତି ଚଢ଼ାଇ ଯାଇଛି। ମୋତିଟିକୁ ମୁକୁଟରେ ଲଗାଇବା ମାତ୍ରେ ତାହା ସଠିକ୍ ଭାବେ ଖାପ ଖାଇଗଲା। ପୂଜାରୀ କହିଲେ, ପ୍ରଭୁ ଆପଣ ସତରେ ରାତିରେ ନିଜ ଭକ୍ତର ନୌକା ରକ୍ଷା କରିବାକୁ ଯାଇଥିଲେ। ସିଂହାସନରେ ପ୍ରଭୁଙ୍କ ମୁଖମଣ୍ଡଳରେ ଖେଳି ଯାଉଥିଲା ଏକ ମୃଦୁ ହସ। କ'ଣ